ଦେଇଥିବାର କଥା ନାଇଁ ରଖିଲା ପ୍ରଶାସନ, ଲକ୍ଷେ ଟଙ୍କା ଆବାସ ଦେଇକିନା ଠକିଦେଲା, ବିସ୍ଥାପିତଙ୍କର ଭିତରେ ଅସନ୍ତୋଷର ଜୁଏ, ଦୟା ଦରକାର ନାଇଁ, ଆମକେ ଆମର ହକ୍ ଦିଅ। କୋମନା ଆର୍ ଖଡ଼ିଆଲ ଭିତରେ ଲୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଲାଗି ଭିଟାମାଇଟ୍ ଛାଡ଼ିଲେ 5000 ପରିବାର। ସେ ସମୟରେ ବିସ୍ଥାପିତମାନଙ୍କୁ କଥା ଉପରେ କଥା ମିଳିଥିଲା, ହେଲେ ଇ ଭିତରେ ବହୁତ ବରଷ ହେଇଗଲାନ, ଦେଇଥିବାର ପ୍ରତିଶ୍ରୁତି କଥା ନେଇ ରହିଗଲା, ପୁରା ହେବାର ନା ନେଇ ଧରବାର। କ୍ଷତିପୂରଣକେ ଅଟକିଥିବାର ବିସ୍ଥାପିତଙ୍କ ପାଖକେ ଏବେ ପ୍ରଶାସନ ପହଞ୍ଚିଛି, ହେଲେ ଲକ୍ଷେ ଟଙ୍କା ଆର୍ ଆବାସ ଯୋଜନାର କାର୍ଯ୍ୟାଦେଶ ଦେଇକିନା କାମ ସାରିଦେବା ଲକ୍ଷ୍ୟନେ ପ୍ରଶାସନ, ଯାହାକି ନେଇକିନା ବିସ୍ଥାପିତଙ୍କ ଭିତରେ ଅସନ୍ତୋଷ ଦେଖାଦେଇଥିବାର ବେଳକେ ଆମକେ ଆମର ହକ୍ ଦିଅ ବୋଲିକିନା ସେମାନେ ଦାବି କରିଛନ୍। ଆମର ବାପାଟା ଥିଲା 80-90 ଡିସିମିଲ୍, ମୋଟା 48 ଡିସିମିଲ୍ ଗୋଟେ, ତାପରେ 2 ଏକର ଜମିର ପଇସା, ସେଟା ସରକାର ଆମକୁ ଜମିନ ଖଣ୍ଡ ଲିଜ୍ ପଟା ଦେଇଥିଲା, ସେ ଜମିର ପଇସା ଏଛନ୍ତ ବି ଆମେ ନେଇ ପାଇପାରବା, କି ଘରର ପଇସା ବି ପେଇ ନେଇ ପାରବା। ଏବେ ଆମକେ ଏଇଟା ଯେନ୍ଟା ଦେଇଛନ୍, ଆମକେ ଘର ଗୁଟେ ଗୁଟେ ଦେଇଛନ୍, ଆର୍ ଟଙ୍କା ଲକ୍ଷେ ଲକ୍ଷେ ଦେଇଛନ୍ ଆଜ୍ଞା, ଆର୍ ତ କିଛି ପେଇ ନେଇ ପାରବା। ଆମର 7 ଏକର 29 ଡିସିମିଲ୍, ବେର 1.5 ଏକର, ତ ଆମେ ସେଥିର ପଇସା ଆମେ ନେଇ ପେଇ ପାରବାର, ଇ ଘର ଗୁଟକେ ପେଇ ପାରିଲେ ଆର୍ ପିଲା ଛୁଆ ଥେଥାନ ନେଇ ପେଇ ପାରିଲେ ଚଲି ପାରମୁ କେନ୍ତା କରି, ତ ସେଥିର କାଜେ ଆମକେ ଲାଖେ ଲାଖେ କର ଚେକ୍ ଗୋଟେ ଗୋଟେ ଦେଇ ଦେଇଛନ୍ ଯେ ଏଇଟା ଆମେ କେଁ ଅନୁମତି କରିପାରମୁ। ଗୋଲା 2000 ମସିହାରେ ଲୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା, ଗଲା ମାର୍ଚ୍ଚ ମାସେ ଇଟାର ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। 29,900 ହେକ୍ଟର ଚାଷ ଜମିକେ ଜଳସେଚନ କରବାର ଲକ୍ଷ୍ୟ ଥିଲା, ଇଥିଲାଗି ପହିଲା 217 କୋଟି ବ୍ୟୟ ଅଟକଲେ ମୂଲ ହୋଇଥିଲା ପ୍ରକଳ୍ପ, ହେଲେ ଏବେ 2000 କୋଟିନୁ ଅତକା ହେଲାନ। ଆଏଜ୍ ତକ୍ ପ୍ରକଳ୍ପ ଲାଗି ବିସ୍ଥାପିତ ହୋଇଥିବା କ୍ଷତିଗ୍ରସ୍ତଙ୍କର ସମସ୍ୟା ସମାଧାନ ହୋଇନିପାରି, ଉଲ୍ଟା ପ୍ରକଳ୍ପ ଲାଗି 10ଟା ଗାଁ ପାଇନ୍ ଭିତରେ ଜୁଜି ହୋଇକି ଦୁଃଖ ଭୋଗୁଛନ୍। ବିଜୁ ପକ୍କା ଘର ଏସ୍କ୍ରେସିଆ ଯେନ୍ଟାକି 1,00,000 ଟଙ୍କା ଦ୍ୱିତୀୟ ଏସ୍କ୍ରେସିଆ ଦିଆଯିବା, ଆଜି ଷ୍ଟାର୍ଟ କରାଯାଇଛେ, ସେମାନଙ୍କେ ଗାଁ ୱାଇଜ୍ ମିନିମମ୍ 2 ମାସ ଭିତରେ ସମସ୍ତଙ୍କୁ ସାରବାର ଲାଗି ମ୍ୟାଡ଼ାମ କଲେକ୍ଟର ବି କହିଛନ୍, ଆର୍ ଆମେ ବି ରିକ୍ୱେଷ୍ଟ କରୁଛୁଁ ଆପଣଙ୍କ ମାଧ୍ୟମରେ ବି ସମସ୍ତେ କେନ୍ତା କରି ଶୀଘ୍ର ପାଇଯିବେ। ତାର ବାହାରେ ବି ଅନେକ ସମସ୍ୟା ଆମର ରହିଛି ପ୍ରୋଜେକ୍ଟରେ, କିଛି ଡିସପ୍ଲେସ୍ଡ ପର୍ସନ୍ସ ହିସାବରେ କ୍ଲେମ୍ସ ଆମେ ପାଖରେ ପେଣ୍ଡିଂ ଥିଲା, ଯେ 2017-18 ମସିହାରୁ ଯାଇଥିଲା, କିନ୍ତୁ ଯେହେତୁ ସେ RDC ଅଫିସ୍ ଥ୍ରୁରେ ଯାଇନଥିଲା, ସେଥିପାଇଁ ଡିପାର୍ଟମେଣ୍ଟ ତାକୁ ଫେରାଇ ଦେଇଥିଲେ। ସେ ସବୁ କ୍ଲେମ୍ସର ବି ଭେରିଫିକେସନ୍ ଚାଲିଛି, ଅର୍ ଏ ମାସ ଭିତରେ ହିଁ ସେଇଟା ବି ସାଙ୍କ୍ସନ୍ ପାଇଁ ଡିପାର୍ଟମେଣ୍ଟକୁ ପଠାଇ ଦିଆଯିବ। ଏବେ ପ୍ରଶ୍ନ ଉଠୁଛେ, ଆର୍ କେତେ ବରଷ ଗଲେ ବିସ୍ଥାପିତଙ୍କର ଦୁଃଖ ଦୂର ହେବା, କାଁ ହେଲା ଯେ ଦେଇଥିବାର କଥା ରଖିନେ ପାରିଲା ଜିଲ୍ଲା ପ୍ରଶାସନ, ପ୍ରକଳ୍ପ ଉଦ୍ଘାଟନ ଏତେ ମାସ ଉତରୁ ବି କାଇଁ ଯେ ମିଳିନି ପାରବାର କ୍ଷତିପୂରଣ। ନୂଆପଡ଼ାନୁ ଭିଡ଼ିଓ ଜର୍ନାଲିଷ୍ଟ ଚନ୍ଦ୍ରଶେଖରଙ୍କ ସାଙ୍ଗେ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ରାକେଶ ନ୍ୟୁଜ୍।